କମଳାଭରମ ପ୍ରସଙ୍ଗରେ ବିଜେଡି ସହ କଂଗ୍ରେସ ମିଶାଇଲା ତାଳ, ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣି ଜୋରଦାର କଲା ହଟ୍ଟଗୋଳ। ବିଜେଡିର ପୋଲାଭରମ ରାଜନୀତିକୁ ନେଇ ବର୍ଷିଲେ ନବରଙ୍ଗପୁର ସାଂସଦ। ଶାସନରେ ଥିବାବେଳେ କେନ୍ଦ୍ରର ପ୍ରସ୍ତାବ ଆଡ଼େଇ ବିଜେଡି କାନ୍ଦୁଛି କୁମ୍ଭୀର କାନ୍ଦଣା। ପୋଲାଭରମ ନେଇ ନବୀନ କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ପୃଥ୍ୱୀରାଜଙ୍କ ଜବାବ, ବିଜେଡିର ପୋଲ ଖୋଲିଲେ ରାଜନୀତିରୁ ଯିବେ ସନ୍ନ୍ୟାସ ନେଇ। ପୋଲାଭରମ ପ୍ରସଙ୍ଗରେ ବିଜେଡିର ଦିଲ୍ଲୀ ସୋ ପରେ ବିଧାନସଭାରେ ଶୁକ୍ରବାର ଥିଲା କଂଗ୍ରେସର ପାଳି। ପୋଲାଭରମ ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବାରୁ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଗୃହ ଚାଲିପାରିଲା ନାହିଁ, ଫଳରେ ବାଚସ୍ପତି ବିଧାନସଭା ମୁଲତବୀ କଲେ। 2004 ଉଭୟ କେନ୍ଦ୍ର ଓ ଆନ୍ଧ୍ରରେ କଂଗ୍ରେସ ସରକାର ଥିବା ସମୟରେ ପୋଲାଭରମ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। କଂଗ୍ରେସ ନେତୃତ୍ୱାଧୀନ UPA ସରକାର ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଥିଲେ। ସେତେବେଳେ ଓଡ଼ିଶା କଂଗ୍ରେସ ଚୁପ୍ ଥିଲା, କିନ୍ତୁ ଏବେ ପୋଲାଭରମକୁ ନେଇ ବିଜେଡି ସହ କଂଗ୍ରେସ ଛିଡ଼ା ହେବାକୁ ନେଇ ଆଟାକ୍ କରିଛି ବିଜେପି। କଂଗ୍ରେସ ବି ଦେଇଛି ଆନ୍ଦୋଳନ ପାଇଁ ଚେତାବନୀ। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲକ୍ଷ୍ୟ କେତେ ହେବେ, ମନ ସରକାର ନିରବ ଦ୍ରଷ୍ଟା ହୋଇଛି। ଆମେ ସେଥିପାଇଁ ପୋଲାଭରମର ମୂଳତୀ ପ୍ରସ୍ତାବ ଆଣିଥିଲୁ। ବିଗତ 24 ବର୍ଷରେ ପୋଲାଭରମ ପାଇଁ ସେ କ'ଣ କରିଛନ୍ତି ଏ ପ୍ରଶ୍ନ ମୁଁ ପଚାରୁଛି। କେବଳ ଗୋଟିଏ ଦୁଇଟା ଚିଠି ଲେଖିଦେଲେ, CWCକୁ ଭେଟିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ସେପଟେ 24 ବର୍ଷର ଶାସନରେ ପୋଲାଭରମ ସମସ୍ୟା ନେଇ ବିଜେଡି କିଛି କଲା ନାହିଁ। ଆଉ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡି ପୂର୍ବରୁ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲା, ଆଉ ଆଗକୁ ବି ଲଢ଼େଇ ଜାରି ରଖିବ। ନବୀନଙ୍କୁ କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, 24 ବର୍ଷର ଇତିହାସ ବହୁତ ଲମ୍ବା, ତେଣୁ ଲଢ଼େଇ କେଉଁଠି କେମିତି କରୁଥିଲେ ସେ କଥା ଯଦି ଖୋଲି ଦିଆଯାଏ, ତେବେ କିଛି ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ କାହାକୁ ମୁହଁ ଦେଖାଇ ପାରିବେ ନାହିଁ। The BJP janta dal has always been fighting for the interests of the people of Odisha and will continue to do so. ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ମୋହନ ମାଝୀଙ୍କ ସରକାର କରିବ, ଏ କଥାର ସ୍ପଷ୍ଟତା ଆମେ ଦେଉଛୁ। କିନ୍ତୁ ଗତ 24 ବର୍ଷ ଭିତରେ 24 ବର୍ଷର ଇତିହାସକୁ ଯେତେଥର ଅନୁଶୀଳନ କରାଯାଏ, କ'ଣ ଲଢ଼ୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷା କରିଛନ୍ତି, ତାର ଏକ ନଗ୍ନ ଚିତ୍ର ଆଜି ଓଡ଼ିଶା ପ୍ରଦେଶ ଆଗରେ ପୂରାପୂରି ଭାବରେ ଠିଆ ହୋଇଛି। ପୋଲାଭରମକୁ ନେଇ 3 ଦିନ ବିଜେଡି ନେତାମାନେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସହ ବୈଠକ କରି ଦାବିପତ୍ର ଦେଇଥିଲେ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ, ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କେନ୍ଦ୍ର କିମ୍ବା ଆନ୍ଧ୍ର ସରକାର ମାନୁନାହାନ୍ତି। ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ତାମାନେ କାମ କରିବା ପାଇଁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନଥିବା ସତ୍ତ୍ୱେ, ସ୍କୋପ୍ ଅଫ୍ ଡିଜାଇନ୍ ଚେଞ୍ଜ ହେବା ସତ୍ତ୍ୱେ, CWC ତାକୁ କ୍ଲାରିଟି ନ ଦେବା ସତ୍ତ୍ୱେ, ବ୍ୟାକ୍ୱାର୍ଡର୍ କମ୍ପିଟିସନ୍, ଆଦିବାସୀଙ୍କର ଲାଇଭଲିହୁଡ୍, ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ଅଛି ତାକୁ ଆକଳନ ନ କରିବା ସତ୍ତ୍ୱେ ତାକୁ ଦିଆଯାଇଛି ଏବଂ ସେ କାମ ଦ୍ରୁତଗତିରେ ଚାଲିଛି। ଦ BJD ୱି ହାଭ୍ ଗିଭେନ୍ କ୍ଲିୟର୍ ଡିମାଣ୍ଡ ଦ୍ୟାଟ୍ ଦ ଆଡଭର୍ସ ଇମ୍ପାକ୍ଟ ଦ୍ୟାଟ୍ ଇଜ୍ ଡ୍ୟୁ ଟୁ ପୋଲାଭରମ୍ must be identified and people of Odisha, especially the tribal communities in Malkangiri district, must be protected. ସେପଟେ ପୋଲାଭରମ ପ୍ରସଙ୍ଗରେ ସାଂଘାତିକ ଖୁଲାସା କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଛନ୍ତି, 2014 ନବୀନଙ୍କୁ ଭେଟି ଏହି ସମସ୍ୟାର ସମାଧାନ ପାଇଁ କହିବାରୁ ତାଙ୍କ ବ୍ୟକ୍ତିଗତ ସଚିବ ଏହାକୁ ଲଷ୍ଟ କେସ୍ ବୋଲି କହି ଆଡ଼େଇ ଯାଇଥିଲେ। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2017 ମହାନଦୀ ପାଇଁ ଉଚ୍ଚସ୍ତରୀୟ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଜଳ ସମସ୍ୟାର ସମାଧାନ ପାଇଁ ଆପୋଷ ବୁଝାମଣା ଲାଗି କହିଥିଲେ, ସେତେବେଳେ ନବୀନ ଚୁପ୍ ରହିଥିଲେ, ଆଉ ଓଡ଼ିଶା ଫେରିବା ପରେ ତାଙ୍କ ସ୍ୱର ବଦଳି ଯାଇଥିଲା। ପୋଲାଭରମ ବିଷୟ ଯେତେବେଳେ ମୁଁ ସାଂସଦ ଥିଲି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ମୁଁ କହିଥିଲି ଯେ ୟାର ଆମେ ଗୋଟେ ସମାଧାନର ଗୋଟେ ରାସ୍ତା ବାହାର କରିବା। ସେ ସମୟରେ ତାଙ୍କର ବ୍ୟକ୍ତିଗତ ସଚିବ କହିଥିଲେ, ଇଟ୍ ଇଜ୍ ଏ ଲଷ୍ଟ କେସ୍, ଏଥିରେ ଆପଣ କିଛି କରିବାର ନାହିଁ। ପୋଲାଭରମ ଯେତେ କାମ ଆରମ୍ଭ ହେଲା ସେ ସମୟରେ ତ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଜଳ ସଂସାଧନ ବିଭାଗରେ ଥିଲେ, ସେ ସମୟରେ କାହିଁ ତାକୁ ବିରୋଧ କଲେ ନାହିଁ। ଗୋଦାବରୀ ନଦୀ ଉପରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଯୋଗୁଁ ବ୍ୟାକ୍ୱାଟର ଆସି ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳକୁ ଜଳମଗ୍ନ କରିବ, ଏନେଇ ବହୁ ପୂର୍ବରୁ ଦୃଢ଼ ପ୍ରତିବାଦର ଆବଶ୍ୟକତା ଥିବାବେଳେ 24 ବର୍ଷ ଶାସନରେ ବିଜେଡି କୌଣସି ଠୋସ୍ ପଦକ୍ଷେପ ନେଲା ନାହିଁ। ଏବେ ବହୁ ବିଳମ୍ବ ହୋଇସାରିଛି। କ୍ଷତିଗ୍ରସ୍ତ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଏବେ ବିଜେପି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।